ସ୍କୁଲ ରେ ଚାଲିଥିଲା ପାଠପଢ଼ା, ଅଭିଭାବକ ଗଲେ ଆର୍ ପିଲାଙ୍କୁ ସିଧା ସ୍କୁଲ ରୁ ଘରକେ ନେଇ ଆଇଲେ। ଯେବେ ତକ ନୂଆ ଶିକ୍ଷକ ନେଇ ଆଇଥିବେ ସେତେ ଦିନ ତକ ପିଲାଙ୍କୁ ସ୍କୁଲ ନାଇଁ ଛାଡ଼ୁ ବୋଲିକିନା ଚେତାବନୀ ଦେଇଛନ୍। ଦେଖୁନି ରିପୋର୍ଟ। ଘାଇ ନଜର ପକଉନି ସ୍କୁଲ କି, ଗୋଟେ କ୍ଲାସ ରେ ମାଷ୍ଟର ପାଠ ପଢ଼ୁଥିବାର ବୋଲି କି ଆର ଗୋଟେ କ୍ଲାସ ରେ ମାଷ୍ଟର ନାଇଁ ନ। ଅବ୍ୟବସ୍ଥା ଭିତରେ ଦେବଗଡ଼ର ତଳେଇସର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍କୁଲରେ ଏକ ନୁ ସାତ କ୍ଲାସ ତକ ମୋଟ 58 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍। ସବୁନୁ ଦୁଃଖର କଥା, 58 ଜଣ ପିଲାଙ୍କ ଲାଗି ଅଛନ୍ ମାତ୍ର 2 ଜଣ ଶିକ୍ଷକ। ବାରବାର ଇନେଇକି ଶିକ୍ଷା ବିଭାଗ ଆର୍ ଜିଲ୍ଲା ପ୍ରଶାସନକେ ଜଣେଇଛନ୍ ଗାଁ ଲୋକେ, ହେଲେ କିଛି ଫାଇଦା ନାହିଁ। ଯେନ୍ଥିଲାଗି ଅଭିଭାବକମାନେ ସ୍କୁଲକେ ଯାଇକି ନିଜର ପିଲାମାନଙ୍କୁ ଘରକେ ନେଇ ଆଇଛନ୍। ଯେତେ ଦିନ ତକ ସ୍କୁଲକେ ନୂଆ ମାଷ୍ଟର ନାଇଁ ଆଇବେ ପିଲାଙ୍କୁ ସ୍କୁଲ ନାଇଁ ଛାଡ଼ନ୍ ବୋଲି ଚେତାବନୀ ଦେଇଛନ୍। ସ୍କୁଲର ଅସୁବିଧା ହେଉଛି, ଆମ ସ୍କୁଲ ସପ୍ତମ କ୍ଲାସ ଅଛି ତ ମାଷ୍ଟର ନାହିଁ। ତିନି ଜଣ ଥିଲେ ଯେ ତାଙ୍କ ଦେହ ଖରାପ ଯୋଗୁଁ ସେ 4-5 ମାସ ହେଲାଣି ଆସୁନାହାନ୍ତି। ଯାଉ ଦୁଇ ଜଣ ମାଷ୍ଟର ଯେଉଁ ତେଣୁ ପାଠ ପଢ଼ା ହେଉନି। ଦୁଇ ଜଣ ମାଷ୍ଟର ଏ କ୍ଲାସ୍କୁ ଗଲାକୁ ସେ କ୍ଲାସ୍ ଛୁଆ ପାଟିତନ କରୁଛି, ସେ ଛୁଆ ବାହାରକୁ ବୁଲୁଛନ୍ତି। ଆମ ପାଖରେ ନଦୀ ଅଛି, ବନ୍ଧ ଅଛି, ତ ଆମକୁ ଭୟ ଲାଗୁଛି। ସେଥିପାଇଁ ଆମେ ଛୁଆ ଭାବୁଛୁ ନେଇକିନା ଏଠୁ ପଳେଇବୁ, ତ ଆମେ ତାଲା ପକେଇ ପାରିବୁନି କି କୌଣସି ଷ୍ଟ୍ରାଇକ୍ କରିପାରିବୁନି, ଆଇନକୁ ଆମେ ହାତକୁ ନେଇପାରିବୁନି। ତେଣୁ ଆମେ ଅଭିଯୋଗ ଭାବିଛୁ ଛୁଆମାନଙ୍କୁ ନେଇ ଘରେ ଦେଖାଚାହାଁ କରିବୁ। ଆଗରୁ ଆମେ କଲେକ୍ଟରଙ୍କୁ ଗ୍ରିଭେନ୍ସରେ ଦେଇଥିଲୁ, ଡିଓଙ୍କୁ ମୁଁ 2-3-4 ଥର ସରପଞ୍ଚ ହିସାବରେ ଯାଇକି କହିଥିଲି ଯେ ଆମର ଏଠି ଅଲଗା ସ୍କୁଲରେ ଯେମିତି ରେସିଓରେ 30:1 ରେସିଓରେ ହେଲେ ଦେଲେ ବି ଆମର ମିନିମମ୍ 3 ଜଣ ରହିବା କଥା। ତାପରେ 1-7 ଯାକେ କ୍ଲାସ୍ ଅଛି ମାନେ ମିନିମମ୍ 4 ଜଣ ଟିଚର୍ ରହିବା କଥା, ତାଙ୍କର ଯାହା ଆପଣ ସରକାରୀ ଗାଇଡ଼ଲାଇନ୍ କହୁଛି, କିନ୍ତୁ ଯେତେ କହିଲେ ବି ପ୍ରଶାସନ ଶୁଣିବା ଲାଗି ରାଜି ନାହାନ୍ତି। ତ ଆମେ ଲାଷ୍ଟରେ ଏଇଟା ନିଷ୍ପତ୍ତି ନେଲୁ, ଛୁଆମାନଙ୍କୁ ଆମେ ନେଇକରି ଘରେ ପାଠ ପଢା ପଢ଼ି ଗଲେ ବୋଲେ ଭଲ ହେବ ଭାବୁଛି, ଏଇଟା ନିଷ୍ପତ୍ତି ନେଇଛୁ। ଖାଲି ତଳେଶ୍ୱର ସ୍କୁଲ ନାହିଁ, ସେ ଦେବଗଡ଼ ଜିଲ୍ଲାର ପ୍ରାୟ ସବୁ ସ୍କୁଲର ସମାନ ସ୍ଥିତି। ରାଜ୍ୟ ସରକାର ଖାଲି 5-2 ସ୍କୁଲ ରୂପାନ୍ତରୀକରଣ କରିକି ବାହାବା ନେଉଛନ୍, ହେଲେ ମାଷ୍ଟର ନାଇଥିଲେ କେନ୍ତା ପାଠ ପଢ଼ିବେ ଛାତ୍ରଛାତ୍ରୀ ପାସରି ଦେଉଛନ୍। ଏଠି ତ ମାଷ୍ଟର ନାହିଁ, କେହି ପଢ଼ାପଢ଼ି କିଛି କରୁନାହାନ୍ତି, 2 ମାଷ୍ଟର ସେମାନେ କ'ଣ ବୁଝୁଛନ୍ତି? ଛୁଆ ଆଜ୍ଞା ଆସୁଛନ୍ତି ପଢ଼ିଛେ, ଟିଚର୍ ନାହାନ୍ତି, ସେଇଥିପାଇଁ ଛୁଆମାନେ ଆଡ଼େ ଆଡ଼େ ବୁଲାଚଲା କରୁଛନ୍ତି। ଏପଟେ ଏପଟେ ମାନେ ପାଣି ଅଛି, ନଦୀ ଅଛି, ବନ୍ଧ ଅଛି, କୂଅ ଅଛି, ସେ କୁଆଡ଼େ ଯିବେ ବାହାରି ବୁଲିକିରି ମାନେ ଆମେ ନେଇକିରି ଯିବୁ ଏଠୁ ଆଉ କ'ଣ? ଘରେ ନେଇକି ଆମେ ଆମର ଟିଉସନ୍ ଫିଉସନ୍ କ'ଣ କରିବୁ ଆଉ? ଟିଚର୍ ଦେବା ଜାଗା ଛାଡ଼ିବୁନି ଆଉ, ଟିଚର୍ ଆସିଲାଠୁ ଆମେ ଦେବୁ ଆଉ ଛୁଆ। ମାନେ ପବ୍ଲିକ୍ ତ ଜଣେଇଛନ୍ତି, ମୁଁ ବି ମୋ ପର୍ସନାଲ୍ ଜଣେଇଛି, ମୁଁ ବିଓ ସାର୍ଙ୍କୁ ବି ଜଣେଇଥିଲି, ଆମର ଏଡ଼ିଓ ସାର୍ଙ୍କୁ ବି ଜଣେଇଥିଲି, ସେମାନେ କିଛି ପ୍ରତିଶ୍ରୁତି ବି ଦେଲେ। ତେଣୁକରି ଆଜି ଯାହା ପବ୍ଲିକ୍ ମାନେ ଡିମାଣ୍ଡ ଅଛି, ମୁଁ ନିଶ୍ଚିତ ଭାବରେ ଏଇ ଡିମାଣ୍ଡକୁ ପୁଣି ଆଉ ଥରେ ଜଣେଇବି ସାର୍ଙ୍କୁ, ଆମର ବିଓ ସାର୍ଙ୍କୁ। ନାଇଁ ନାଇଁ ଭିତରେ ଚାଲିଛି ସବୁ ସ୍କୁଲ, ପିଲାଙ୍କର ଭବିଷ୍ୟତ ବନାବାକେ ନାଇଁ ନ, ଦରକାର ହିସାବେ ମାଷ୍ଟର। ସ୍କୁଲ ଚକାଚକ କଲେ ଖାଲି ନାଇଁ ହୁଏ, ପିଲାଙ୍କ ଲାଗି ମାଷ୍ଟର ଭିଲ୍ ଦରକାର, କେବେ ବୁଝିବେ ରାଜ୍ୟ ସରକାର। ଦେବଗଡ଼ ନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସଙ୍ଗେ ନିର୍ମାଲ୍ୟ ପ୍ରସାଦ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।